ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଉନ୍ମୋଚିତ ହୋଇଛି ବହୁ ପ୍ରତୀକ୍ଷିତ ସାମାଜିକ ଗଣମାଧ୍ୟମ ପ୍ରସାର ଓଡ଼ିଆ। ବାବାଜୀ ଅମୃତାନନ୍ଦଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଏହାର ଲୋଗୋ ଉନ୍ମୋଚିତ ହୋଇଯାଇଛି। ପ୍ରସାର ଓଡ଼ିଆ ସାମାଜିକ ଗଣମାଧ୍ୟମର ଲୋଗୋ ଉନ୍ମୋଚନ ଉତ୍ସବରେ ଅତିଥି ଭାବେ ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ, ଆଇନଜୀବୀ ରାଜୀବ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଗାମୀ ଦିନରେ ପ୍ରସାର ଓଡ଼ିଆ ସାଧାରଣ ଜନତାଙ୍କ ସ୍ୱର ହୋଇ ଏକ ଆଦର୍ଶ ଗଣମାଧ୍ୟମ ଭାବେ ସୁନାମ ଅର୍ଜନ କରିବା ସହିତ ବହୁ ଉପରକୁ ଯାଉ ବୋଲି କହିଛନ୍ତି ବୁଦ୍ଧିଜୀବୀ। କୁରାଙ୍ଗ ଶାସନ ସ୍ଥିତ, ବାରଙ୍ଗ ବ୍ଲକର କୁରାଙ୍ଗ ଶାସନ ସ୍ଥିତ ଏହି ଆମ୍ରପଲ୍ଲୀ ହୋଟେଲ ଆଣ୍ଡ ରିସର୍ଟ ପରିସରରେ ଏକ ନୂତନ ଭାବରେ ଏକ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରସାର ଓଡ଼ିଆ, ଏହି ପ୍ରସାର ଓଡ଼ିଆର ଲୋଗୋ ଉନ୍ମୋଚନ ଉତ୍ସବ ଆଜି ଏଠାରେ ପାଳନ ହେଉଥିଲା ଏବଂ ୟାକୁ କରୁଥିଲେ ଓ ଯୁବ ଜାଗ୍ରତ ମଞ୍ଚର ଯିଏ ଅଛନ୍ତି ଅଧ୍ୟକ୍ଷ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କଳ୍ପତରୁ ଖୁଣ୍ଟିଆ ମହୋଦୟ। ତାଙ୍କର ଏଇଟା ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ପ୍ରସାର ଓଡ଼ିଆ। ତେଣୁ ଏଇ ଓଡ଼ିଆ ପ୍ରସାର ଓଡ଼ିଆ ଚ୍ୟାନେଲର ଯୋଉ ଉଦଯାପନ, ଏ ଯୋଉ ଆମର ଉଦ୍ଘାଟନ ହେଲା, ଏଇ ଉଦ୍ଘାଟନ ଅବସରରେ ଏଇ ଅଞ୍ଚଳର ବହୁ ଗଣମାନ୍ୟ ବ୍ୟକ୍ତି ସବୁ ଯୋଗଦାନ କରିଥିଲେ। ଏଇ ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନେ ସବୁ ଯୋଗଦାନ କରିଥିଲେ। ମୁଁ ଆଶା କରୁଛି ଆପଣମାନେ ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ପରିମାଣରେ ଆକୁ ଦେଖିବେ, ଆକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଭଲ ଭଲ କମେଣ୍ଟସ ଦେବେ। ତାହେଲେ ଆଜିର ଏଇ ଉତ୍ସବଟା ସାର୍ଥକତା ପ୍ରତିପାଦିତ ହେବ ବା ଏଭଳି ଏକ ୟୁଟ୍ୟୁବ ଚ୍ୟାନେଲ, ନୂଆ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କ ପାଖରେ ବିଭିନ୍ନ ଖବରକୁ ଭିନ୍ନ ଢଙ୍ଗରେ ପରିବେଷଣ କରିବ, ମନୋରଞ୍ଜନ ଦେବ ଏବଂ ଏଥିରେ ଆଧ୍ୟାତ୍ମିକ କଥା ମଧ୍ୟ ପରିବେଶିତ ହେବ ଏବଂ ଏହା ଆପଣଙ୍କୁ ସର୍ବତ ଭାବେ ନିଶ୍ଚିତ ଭାବରେ ଆନନ୍ଦ ର ପରିବର୍ଦ୍ଧନରେ ସାହାଯ୍ୟ କରିବ ଏହି ପ୍ରସାର ଓଡ଼ିଆ କାର୍ଯ୍ୟକ୍ରମଟି। ଏ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନା, ଆଜିକାଲି ତ ଆଉ ସେ ୱିକଲି ମ୍ୟାଗାଜିନ୍ ବା ୱିକଲି ପେପର୍ କି ଡେଲି ପେପର୍ର ଯେତେ ଚାହିଦା ରହୁନି। ୱେବ୍ ମିଡ଼ିଆକୁ ଲୋକ ପସନ୍ଦ କରୁଛନ୍ତି। ଆଉ ଆମେ ଖୁସି ଯେ ଓଡ଼ିଆ ଭାଷାକୁ ଆମେ ଏତେ ଆନ୍ଦୋଳନ କରି ଆସିଥିଲୁ ଦୀର୍ଘ କେତେ ବର୍ଷ ଧରିକି। ଆଉ ଏ ନାଁଟା ବି ବହୁତ ବଢ଼ିଆ ହେଇଛି, ପ୍ରସାର ଓଡ଼ିଆ। ପ୍ରସାର ଓଡ଼ିଆର ଅର୍ଥଟାକୁ ଆମେ ଯଦି ସମାଜ ମାଧ୍ୟମରେ କିଛି ମେସେଜ୍ ଦେଇପାରିବା, ସାମାଜିକ କର୍ମୀମାନଙ୍କୁ ପ୍ରସାର ଓଡ଼ିଆ ମାଧ୍ୟମରେ ଆଗକୁ ଆଣିପାରିବା, ତାହେଲେ ମୁଁ ଭାବୁଛି ପ୍ରସାର ଓଡ଼ିଆର ଆଗାମୀ ଦିନରେ ବହୁତ ଆଗକୁ ଯାଇପାରିବ। ସାମ୍ପ୍ରତିକ ସ୍ଥିତିରେ ସାମାଜିକ ଗଣମାଧ୍ୟମ କେତେ ଗୁରୁତ୍ୱ ବହନ କରେ? ମୁଁ ଯାହା ଜାଣିଛି ଯେ ଯେଉଁ କ୍ରିମିନାଲ୍ ଆକ୍ଟିଭିଟିଜ୍ ଗୁଡ଼ାକ ହେଉଛି, ଯେଉଁ ଦୁର୍ନୀତି ହେଉଛି, ସେସବୁ ଯେମିତି ଆମ ପ୍ରସାର ଓଡ଼ିଆ ମାଧ୍ୟମରେ ଆଗକୁ ସେମାନେ ଆସନ୍ତୁ। ଏବେ କିଛି ଦିନ ତଳେ ଯେଉଁ ମହିଳାମାନେ ସରକାରୀ କର୍ମଚାରୀରେ ଲିପ୍ତ ରହୁଛନ୍ତି, ତାଙ୍କର ଉପର ସ୍ଥିତ ଅଫିସରମାନେ ତାଙ୍କୁ ଯେଉଁ ବ୍ୟବହାର କରୁଛନ୍ତି, ସେସବୁ ଜିନିଷ ଉପରେ ଟିକେ ଗୁରୁତ୍ୱ ଦେଲେ ବହୁତ ଭଲ ହୁଅନ୍ତା। ତାପରେ ଚୋରି ସଂଖ୍ୟାଟା ବି ବହୁ ମାତ୍ରାରେ ବଢ଼ିଛି ଆଉ ନିଶା ସଂଖ୍ୟା ବି ବହୁ ମାତ୍ରାରେ ବଢ଼ିଛି। ଏଇସବୁ ଜିନିଷକୁ ଏଇ ପ୍ରସାର ଓଡ଼ିଆ ମାଧ୍ୟମରେ ଯଦି ଆମେ ଆୱାର କରିପାରୁ, ତାହେଲେ ବହୁତ ଭଲ ହୁଅନ୍ତା।